ମୋର ନାଁ ରିଷିତା ସାମନ୍ତରାୟ। କେଉଁ କ୍ଲାସ୍ରେ ପଢୁଛ? ମୁଁ କ୍ଲାସ୍ ସିକ୍ସ। ମୁଁ ଏଇ ରେକର୍ଡ଼ଟା ବନେଇଥିଲି ଯେବେ କ୍ଲାସ୍ ଫିଫ୍ଥରେ ଥିଲି, ଏବେ ମୁଁ ସିକ୍ସଥରେ ଅଛି। ଏଇ ରେକର୍ଡ଼ କାହା ଉପରେ ବନେଇଥିଲ? ରୁବିକ୍ସ କ୍ୟୁବ୍। ରୁବିକ୍ସ କ୍ୟୁବ୍ରେ କ'ଣ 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 ସବୁ ତୁମ ରେକର୍ଡ଼ରେ ମେନ୍ସନ୍ କରିଛ? ମୁଁ ମୋର ରେକର୍ଡ଼ରେ ମେନ୍ସନ୍ କରିଛି ପିରାମିଡ଼ସ, ଆଇଭି କ୍ୟୁବ୍, ହିଟ୍ ବଲ୍, ବ୍ୟାରେଲ୍ କ୍ୟୁବ୍, ୱିଣ୍ଡମିଲ୍ କ୍ୟୁବ୍, ଟୁଷ୍ଟି କ୍ୟୁବ୍, ସ୍କୋୟାର ୱାନ୍, ପେନ୍ରୋଜ୍ କ୍ୟୁବ୍, ହେକ୍ସାଗନାଲ୍ ବ୍ୟାରେଲ୍ କ୍ୟୁବ୍, ମିରର୍ କ୍ୟୁବ୍, 3x3, କଏନ୍ ପିରାମିଡ୍ସ ଆଉ ମେଗା। ମୋର ମାମୁଁ ମୋତେ ଗୋଟେ ଗିଫ୍ଟ ଦେଇଥିଲେ, ଗୋଟେ 3x3 ରୁବିକ୍ସ କ୍ୟୁବ୍। ମୁଁ ଇଣ୍ଟରେଷ୍ଟ ନେଲି ଆଉ ତା'ପରେ ମୁଁ କରୁଥିଲି। ମୋର ବାପା ମୋତେ ଶିଖେଇଲେ, ମୁଁ କଲି, ତା'ପରେ ମୁଁ ବହୁତ ଜଲ୍ଦି କଲି ଆଉ ମାମା ରେକର୍ଡ଼ ପାଇଁ କ୍ଲେମ୍ କଲେ। କ୍ୟୁବ୍କୁ ସଲ୍ଭ କରିବା ପାଇଁ ଯେଉଁ ଫର୍ମୁଲା ତୁମେ ନିଜେ ମନରୁ ଆସିଛି ନା କେହି ଏହା ପଛରେ ବି ଗାଇଡ଼ କରୁଛନ୍ତି ତୁମକୁ? ମୋର ବାପା ମୋତେ ବେସିକାଲି ଶିଖେଇଥିଲେ ଆଉ ମୁଁ ବହୁତ ସାରା ଆଲଗୋରିଦମ୍ ବନେଇଛି ବି। ମୁଁ ବଡ଼ ହେଇକି ଗୋଟେ ସ୍ପେସ୍ ସାଇଣ୍ଟିଷ୍ଟ ବନିବାକୁ ଚାହୁଁଛି ଆଉ ମୋର ହବି ପାଇଁ ମୁଁ ଗୋଟେ ପ୍ରୋ କ୍ୟୁବର୍ ବି ବନିବାକୁ ଚାହୁଁଛି। ଆଉ କ'ଣ ସବୁ ହବିଜ୍ ରହିଛି ତୁମର? ମୋର ଆଉ ବହୁତ ହବିଜ୍ ରହିଛି, ଯେମିତି ମ୍ୟାଜିକ୍, ମୁଁ ଓଡ଼ିଶାର ଜୁନିୟର୍ ମୋଷ୍ଟ ମ୍ୟୁଜିସିଆନ୍ ଅଛି, ଆଉ ସିଙ୍ଗିଂ ବି, ଆର୍ଟ ବି, ସ୍କେଚିଂ ବି, ଏମ୍ବ୍ରଏଡ଼ରୀ ବି ବହୁତ। ସଫଳତାର ସହ ଭଗବାନଙ୍କୁ ଆଉ ତାଙ୍କ ହାର୍ଡ଼ୱାର୍କକୁ ନିଶ୍ଚିତ ଭାବରେ ମୁଁ ଦେବାକୁ ଚାହୁଁଛି, କାହିଁକିନା ସେ ବହୁତ ପ୍ରୟାସ କରୁଛନ୍ତି। ଫାର୍ଷ୍ଟ ତ ସଲ୍ଭ ହେଲାନି, ଲକଡାଉନ୍ ଯେତେବେଳେ ଷ୍ଟାର୍ଟ ହେଲା ସେ ସଲ୍ଭ କରିବାକୁ ଚେଷ୍ଟା କଲେ, ସେଇଟା ସଲ୍ଭ ହେଲାନି, ବଟ୍ ସେ ତାଙ୍କ ମାନେ ଯେଉଁ ମନୋବଳଟା ହରେଇ ନାହାନ୍ତି ଆଉ ସେ ଚେଷ୍ଟା କରି ଆଜି 20 କ୍ୟୁବ୍ସ ଇନ୍ 15 ମିନିଟ୍ସ ସେ ସଲ୍ଭ କରିଦେଉଛନ୍ତି। ରେକର୍ଡ଼ ତ କରିଛନ୍ତି 15 ମିନିଟ୍ସ, ତାପରେ ବି ସେ ଚେଷ୍ଟା କରି ଏବେ ତ ବର୍ତ୍ତମାନ 20 କ୍ୟୁବ୍ସ ବି ସଲ୍ଭ କରୁଛନ୍ତି। ତ ତାଙ୍କ ସେ ଆକ୍ଚୁଆଲି ତାଙ୍କ ବାପାଙ୍କୁ ସଲ୍ଭ କରିବା ଦେଖୁଥିଲେ, ତ ସେ ଚାହୁଁଥିଲେ କି ସିଏ ସଲ୍ଭ କରିବେ କେମିତି। ସେ ସମୟରେ ମାମୁଙ୍କର ଗିଫ୍ଟ ଗୋଟେ ଆସିଲା କ୍ୟୁବ୍। ଲକଡାଉନ୍ ବେଳେ ତ ବାହାରକୁ କୁଆଡ଼େ ଯିବାକୁ ହେଉନି, ବାହାରେ ଯାଇକି କିଛି ଖେଳିବାକୁ ହେଉନି, ତ ଯାହା ବି ଇନ୍ଡୋର୍ ଗେମ୍ସ ଯାହା ବି ନେବା ପାଇଁ, ତ ବାପାଙ୍କୁ ଯେତେବେଳେ ଦେଖିଲେ ସିଏ ଖେଳିବା ମାନେ କ୍ୟୁବ୍ ସଲ୍ଭ କରିବା, ତ ତାଙ୍କ ଇଣ୍ଟରେଷ୍ଟ ବଢ଼ିଲା ଆଉ ସିଏ ବି କ୍ୟୁବ୍ ସଲ୍ଭ କରିବାକୁ ଚେଷ୍ଟା କଲେ। ଆଉ ମୁଁ ନାସିକରେ ଅଛି, ମୁଁ କ୍ୟୁବ୍ ସଲ୍ଭ କରେନି, ମୁଁ ଗୋଟେ ଗୋଟେ ଫେସ୍ ସଲ୍ଭ ମୋତେ କରି ଆସେ, ମୁଁ ସେ ତା ଚେଷ୍ଟା କରୁଥିଲି ଆଉ ମୋ ଝିଅଟା ଦେଖିଲା, ତାକୁ ଇଣ୍ଟରେଷ୍ଟ ଲାଗିଲା, ସିଏ ତାପରେ ନେଟ୍ରେ ଯାଇକି ଆଉ ସେ ଆଲଗୋରିଥମ୍ସ ସଲ୍ଭ କରିଲା, ବନେଇଲା ଆଉ ଦେଖି ଆଉ ଏଇସବୁ ବୁକ୍ ଅଫ୍ ରେକର୍ଡ଼ରେ ତା ନାଁ ଆସିଲା।